ହଉଛି ଏଇଥିପାଇଁ ବହୁ ଦିନ ଧରି ଏଇଠି ଗୋଟିଏ ସରକାର ଚାଲିଛି, ଯୋଉ ସରକାର ଇଏ ରାତ ଗୟା ବାତ ଗୟା ଭଳି ଲୋକଙ୍କୁ କରୁଛନ୍ତି ଏବଂ ଠିକଣା ସମୟ ଆସିଲେ ତାକୁ ଦେଖେଇ ଯାଉଛି। ସେଇଥିପାଇଁ ମୁଁ ଅନୁରୋଧ କରିବି ମୋ ବନ୍ଧୁମାନଙ୍କୁ ଭାଇମାନଙ୍କୁ ଏବଂ ସମବେତ ହେଇଥିବା ଜନପ୍ରତିନିଧିମାନଙ୍କୁ ଯେ ଆଗାମୀ ଦିନରେ ଏଇ ନିର୍ବାଚନରେ ଆମେ ଦେଖେଇବା ଯେ ଭାରତୀୟ ଜନତା ପାର୍ଟି ଏଇଠି ସରକାର କରିବ ତାଙ୍କୁ ଆମେ ଦେଖେଇବା ପାଇଁ ଆମେ ସଂକଳ୍ପ କରିବା ପାଇଁ ମୋ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଯଦି ମୋ କଥା ବିଚାର କରିବାକୁ ଯିବ ଗ୍ରାସ ମୂଳରେ ସରପଞ୍ଚ ସମୟ ଠାରୁ ଦୀର୍ଘ କହିବେ ରାମକୃଷ୍ଣ ବାବୁ ଆମକୁ ଏଇଠି ପାଖରେ ଅଛନ୍ତି ଯେତେବେଳେ 19 ବର୍ଷ ସମୟରୁ ଆଜି ପର୍ଯ୍ୟନ୍ତ ଗୋଟେ ଦଳରେ ମୁଁ ଖଟିଲି। ଦୁଇ ଥର ବିଧାୟକ ହେବାର ସୁଯୋଗ ପାଇଲେ ମଧ୍ୟ ଯେତିକି ମୁଁ କାମ କରିଛି ଯେତିକି ସଂଘର୍ଷ କରିଛି ସେ ଦଳରେ ବିଜୁ ଜନତା ଦଳରେ ବିଶ୍ୱାସ କରିପାରିବେ କି ନାହିଁ। କିନ୍ତୁ ମୁଁ ଗଲା ଥର ମୋର ସାମାନ୍ୟ ସ୍ୱାସ୍ଥ୍ୟ ଅସୁବିଧା ହେବାରୁ ସେ ମତେ ଅଟକେଇ ଦେଲେ, ମୁଁ ମାନିଗଲି ମୋର ସ୍ୱାସ୍ଥ୍ୟ ଖରାପ ହେଇଥିବା ସତ୍ତ୍ୱେ ମୋତେ ଗଜପତି କନ୍ଧମାଳ ଦେଇ ବର୍ଷ ବର୍ଷ ଖଟେଇଲେ, ମୁଁ ସ୍ୱୀକାର ଶୈଳୀ ଏବଂ ଖଟେଇଲି ମଧ୍ୟ। ଆଜି ଜଣେ କଂଗ୍ରେସ ଯୁବକ ଯିଏ ତାର କଂଗ୍ରେସରେ ଜନ୍ମ ତାକୁ ଆଣି ଦୁଇଟି ଥର ଟିକେଟ ଦେଲେ, ମୁଁ ଅନୁରୋଧ କଲି ମନା କରିଦେଲେ। ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦିନ ଥିଲା ଆପଣମାନେ ମୋତେ ହାତଉଥିଲେ, ଦିନ ଥିଲା ମୋତେ ଅନୁରୋଧ କରୁଥିଲେ, ଆଜି ରାତ କିଆ ବାଦ କିଆ ସରିଗଲା ସବୁ। ଠିକ ଅଛି ଆଜ୍ଞା, ସମୟ କହିବ ଅପେକ୍ଷା କରନ୍ତୁ, ଏତିକି କହିଲେ ମୁଁ ଆସିଲି ଏବଂ ମୋର ରେଜିଗ୍ନେସନ ଲେଟର ନେଇକି ପହଞ୍ଚାଇ ଦେଲି। ମୁଁ ଅନୁରୋଧ କରିବି ଆସନ୍ତା ଦିନ ଆସନ୍ତା ନିର୍ବାଚନରେ ଆମେ ଆଜି ଶପଥ ନେବା ଏ ସରକାରକୁ ହଟେଇ ବିଜେପି ସରକାରଙ୍କୁ ଏଇଠି ପ୍ରଧାନ କରିବା।